ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଏହି ଚ୍ୟାନେଲରେ ଓଡ଼ିଆରେ ପ୍ରଚଳିତ କିଛି କଥା ଓ ପ୍ରଥା ବିଷୟରେ ଭଲ ଭଲ ତଥ୍ୟ ଜାଣିବାକୁ ପାଇପାରିବେ। ଏହି ଭିଡ଼ିଓରେ ଆମେ ଆଜି ଜାଣିବା କିପରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା। ତେବେ ଡେରି ନକରି ଆସନ୍ତୁ ଜାଣିବା ଏହି ବିଷୟରେ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। ସନାତନ ଧର୍ମର ସଂସ୍କୃତିରେ ସୂର୍ଯ୍ୟନାରାୟଣଙ୍କୁ ମୁଖ୍ୟ ଆସନରେ ଅଳଙ୍କୃତ କରାଯାଇଥାଏ। ପ୍ରତିଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବାର ନିୟମ ରହିଛି ଏବଂ ଏହା ପ୍ରାୟ ସମସ୍ତେ ପାଳନ କରିଥାନ୍ତି। କାରଣ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ନ ଦେଇ ଭୋଜନ କରିବା ପାପ ହୋଇଥାଏ। ସୂର୍ଯ୍ୟଙ୍କଠାରୁ ପ୍ରାତଃ ଓ ସନ୍ଧ୍ୟା ସମୟରେ ମିଳୁଥିବା କିରଣରୁ ମଧ୍ୟ ଅନେକ ରୋଗରୁ ଉପଶମ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ନିୟମ। ସୂର୍ଯ୍ୟନାରାୟଣଙ୍କୁ ଦିନକୁ ଦୁଇଥର ଅର୍ଘ୍ୟ ଦେବାର ନିୟମ ରହିଛି। ପ୍ରାତଃକାଳେ ପୂର୍ବ ଦିଗକୁ ମୁଖ କରି ଏବଂ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ମୁଖ କରି ଅର୍ଘ୍ୟ ଦେବା ଉଚିତ ହୋଇଥାଏ। ଯଦି ଦୁଇଥର ଜଳ ଅର୍ଘ୍ୟ ନ ଦେଇପାରୁଛନ୍ତି, ତେବେ ଆପଣ ଗୋଟିଏ ଥର ମଧ୍ୟ ପ୍ରାତଃ ସମୟରେ ଗାଧୋଇ ସାରି ଦେଇପାରିବେ। ଆପଣ ସୂର୍ଯ୍ୟଙ୍କୁ ଚାହିଁ ଜଳ ଅର୍ପଣ କରିବେ। ଏହା ଦିନର ପ୍ରଥମ ପ୍ରହର, ଯେପରିକି ସକାଳ 9ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ। ଯଦି ଆପଣ ନଦୀ କିମ୍ବା ପୋଖରୀରେ ସ୍ନାନ କରୁଥାନ୍ତି, ତାହେଲେ ଆପଣ ଓଦା ବସ୍ତ୍ର ପିନ୍ଧି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ। ଯଦି ସ୍ନାନ ସାରି ଘରକୁ ଆସି ଜଳ ଅର୍ଘ୍ୟ ଦେବାକୁ ହେଲେ ଆପଣ ଶୁଖିଲା ବସ୍ତ୍ର ପିନ୍ଧି ଏବଂ କାନ୍ଧରେ ଗାମୁଛା ପକାଇ ଜଳ ଅର୍ଘ୍ୟ ଦେଇପାରିବେ। ବିବାହିତା ନାରୀମାନେ ମୁଣ୍ଡରେ ଓଢ଼ଣା ଦେଇ ଅର୍ଘ୍ୟ ଦେବା ଉଚିତ ହୋଇଥାଏ। ଗାଧୋଇବା ଘରେ କିମ୍ବା ନଳକୂପ ପାଖରେ ଜଳ ଅର୍ଘ୍ୟ ଦେବା ଉଚିତ ହୋଇନଥାଏ। ନଦୀ ଓ ପୋଖରୀରେ ଆପଣ ଆଞ୍ଜୁଳାରେ ଜଳ ଅର୍ପଣ କରିପାରିବେ, କିନ୍ତୁ ବାହାରେ ଅର୍ଘ୍ୟ ଦେବା ପାଇଁ ତମ୍ବା ପାତ୍ରରେ ଦେବାକୁ ପଡ଼ିଥାଏ। ସ୍ନାନ ପରେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା ପରେ ଯାଇ ଆପଣ ଘରେ ଠାକୁରଙ୍କୁ ପୂଜା କରିପାରିବେ। ଜଳ ଅର୍ଘ୍ୟ ଦେବା ସମୟରେ ସେଥିରେ କିଛି ଅକ୍ଷତ ଅରୁଆ ଚାଉଳ, କିଛି ଗଙ୍ଗା ଜଳ ଏବଂ ଲାଲ ଫୁଲ ପକାଇ ଅର୍ଘ୍ୟ ଦେବା ଉଚିତ ହୋଇଥାଏ। ଜଳ ଅର୍ପଣ କରିବା ସମୟରେ 5 ଥର, 7 ଥର କିମ୍ବା 11 ଥର ଦେବା ଉଚିତ। ଯେପରି ଧ୍ୟାନ ରଖିବେ, ଏହି ଜଳ ଯେପରି ଆପଣଙ୍କ ଦେହରେ କିମ୍ବା ପାଦରେ ନ ପଡ଼େ। ପ୍ରତ୍ୟେକ ଦିନ ଗୋଟିଏ ସ୍ଥାନରେ ଠିଆ ହୋଇ ଜଳ ଅର୍ଘ୍ୟ ଦେବା ଉଚିତ। ପ୍ରତ୍ୟେକ ଦିନ ସମାନ ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଯଦି ଏହା ପ୍ରତ୍ୟେକ ଦିନ ସମ୍ଭବ ହୋଇପାରୁନାହିଁ, ତେବେ ସପ୍ତାହରେ ଥରେ ରବିବାର ଦିନ ନିଶ୍ଚୟ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଜଳ ଅର୍ଘ୍ୟ ଦେବା ସମୟରେ ଡାହାଣ ହାତର ଅନାମିକା ଆଙ୍ଗୁଠିରେ ତମ୍ବା ମୋତି ଧାରଣ କରିବା ଉଚିତ ହୋଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ ଉଚ୍ଚାରଣ କରି ଦେବା ଉଚିତ। ଯେତିକି ଥର ଅର୍ଘ୍ୟ ଦେବେ, ସେତିକି ଥର ଏହି ମନ୍ତ୍ର ଜପ କରିବେ। ସୂର୍ଯ୍ୟଙ୍କର ଅନ୍ୟାନ୍ୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରି ଅର୍ଘ୍ୟ ଦେଇପାରିବେ। ଏହା ବ୍ୟତୀତ ଗାୟତ୍ରୀ ମନ୍ତ୍ର ମଧ୍ୟ ପଢ଼ି ଅର୍ଘ୍ୟ ଦେଇପାରିବେ। ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବଂ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ରବି ପ୍ରଚୋଦୟାତ୍। ଏହିପରି ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବେ। ପ୍ରତ୍ୟେକ ଦିନ ସ୍ନାନ ସାରି ଜଳ ଅର୍ଘ୍ୟ ଦେବା ଉଚିତ ହୋଇଥାଏ। ହାତରେ ମୁଦି ନଥାଇ ଜଳ ଅର୍ଘ୍ୟ ଦେବା ଉଚିତ ନୁହେଁ। ଲାଲ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ଉଚିତ ହୋଇନଥାଏ। ଖାଲି ବେକରେ ଜଳ ଅର୍ଘ୍ୟ ଦେବା ଉଚିତ ନୁହେଁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଉଥିବା ବ୍ୟକ୍ତି ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ଗୋଟିଏ ପାତ୍ରରେ ଜଳ ଅର୍ପଣ କରିବା ଉଚିତ ହୋଇଥାଏ। ଏହିପରି ନିୟମରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ଆପଣଙ୍କର ମଙ୍ଗଳ ହେବା ସହିତ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓ ସବୁ ପାଇପାରିବେ। ଜୟ ଜଗନ୍ନାଥ।